ଯାଦୁଇ ପାଉଡର। ରାମୁ ନିଜର ସ୍ତ୍ରୀ ମଧୁ ଆଉ ଦୁଇ ଝିଅ ସୀତା ଆଉ ଗୀତା ସହିତ ଗାଁରେ ରହୁଥିଲା। ତାର ଝିଅ ସୀତା ବହୁତ ସୁନ୍ଦର ଆଉ ଗୋରୀ ଥିଲା। ସେପଟେ ଅନ୍ୟପଟରେ ତାର ଝିଅ ଗୀତା ଦେଖିବାକୁ ସେତେ ସୁନ୍ଦର ନୁହଁ ଆଉ ରଙ୍ଗ ମଧ୍ୟ କଳା ଥିଲା। ଏହା ସହିତ ଦୁଇ ଭଉଣୀଙ୍କ ସ୍ୱଭାବ ମଧ୍ୟ ଅଲଗା ଥିଲା। ସୀତା ବହୁତ ଗର୍ବୀ ଥିଲା ଆଉ ଗୀତା ବହୁତ ଦୟାଳୁ ଥିଲା। ଗୋଟିଏ ଦିନ, ଝିଅ ସୀତା, କାଲି ରାକ୍ଷୀ ପୂର୍ଣ୍ଣିମା, ତତେ କଣ ଦରକାର? ମା, କାଲି ମୁଁ ସ୍କୁଲରୁ ଆସିଲା ବେଳେ ଦୋକାନରେ ଗୋଟେ ସୁନ୍ଦର ଫ୍ରକ୍ ଦେଖିଛି, ମତେ ସେଇ ଫ୍ରକ୍ଟା ଦରକାର। ଗୀତା ବି ସେଇଠି ବସିଥିଲା ଆଉ ଏସବୁ କଥା ଶୁଣିକି କହିଲା, ମା, ମତେ ବି ଗୋଟେ ଫ୍ରକ୍ ଦରକାର। ତୁ ଫ୍ରକ୍ ପିନ୍ଧିକି କଣ କରିବୁ? ସେମିତିରେ ତ ତୁ କାଳି ଦେଖାଯିବୁ। ମଧୁ ଗୀତା ସହିତ ବହୁତ ଖରାପ ବ୍ୟବହାର କରୁଥିଲା, କାହିଁକି ନା ସେ ତ ନିଜେ ସୁନ୍ଦର ଥିଲା ଆଉ ତା ଝିଅ ସୀତା ମଧ୍ୟ ବହୁତ ସୁନ୍ଦର ଥିଲା, କିନ୍ତୁ ଗୀତା ଦେଖିବାକୁ ସେମିତି ସୁନ୍ଦର ନଥିଲା। ଗୋଟିଏ ଦିନ ଦୁଇ ଭଉଣୀ ସ୍କୁଲରୁ ଫେରୁଥିଲେ। ସେତିକି ବେଳେ ରାସ୍ତା କଡ଼ରେ ଗୋଟିଏ ଅସୁନ୍ଦରୀ କାଳି ବୁଢ଼ୀ ସ୍ତ୍ରୀ ଲୋକ ବସି କାନ୍ଦୁଥିଲା। ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଦେଖି ସୀତା କହିଲା, କେତେ ଅସୁନ୍ଦରୀ ସ୍ତ୍ରୀ ଲୋକଟା। ଦିଦି, ଏମିତି କଣ କହୁଛୁ? ଆମେ ତାର ସାହାଯ୍ୟ କରିବା ଉଚିତ, ତାଙ୍କ ମୁହଁକୁ ଦେଖିବା ଉଚିତ ନୁହେଁ। ତୁ ଏ ଅସୁନ୍ଦରୀ ସ୍ତ୍ରୀ ଲୋକକୁ ସାହାଯ୍ୟ କରୁଥା, ମୁଁ ତ ଘରକୁ ଯାଉଛି। ଏତେ ଅସୁନ୍ଦର ସ୍ତ୍ରୀ ଲୋକକୁ ହାତ ଲଗେଇଲେ ମୁଁ ବି ଅସୁନ୍ଦର ହେଇଯିବି। ଏତିକି କହିକି ସୀତା ଘରକୁ ଚାଲିଗଲା, କିନ୍ତୁ ଗୀତା ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ସାହାଯ୍ୟ କରିବାକୁ ଆଗେଇ ଆସିଲା। ସେ ବୁଢ଼ୀ ସ୍ତ୍ରୀ ଲୋକଟି ଗୀତାକୁ ଗୋଟିଏ ପାଉଡର ଡବା ଦେଲା ଆଉ କହିଲା, ଝିଅ, ତୁ ବହୁତ ଦୟାଳୁ, ମୁଁ ତତେ ଏ ପାଉଡରର ଡବା ଦେବାକୁ ଚାହୁଁଛି। ଗୀତା ସେ ପାଉଡର ଡବାଟିକୁ ନବାକୁ ମନା କରିଦେଲା, କିନ୍ତୁ ବୁଢ଼ୀ ସ୍ତ୍ରୀ ଲୋକଟିର ବାରମ୍ବାର କହିବା ପରେ ସେ ଡବାଟିକୁ ନେଲା ଆଉ ଡବାଟିକୁ ଧରି ଘର ଆଡ଼କୁ ଚାଲିଲା। ଟିକିଏ ଆଗକୁ ଯିବା ପରେ ତା ସାମ୍ନାରେ ଗୋଟିଏ କାଉ ଆସି ପଡ଼ିଗଲା। ଏହା ଦେଖିକି ଗୀତା କହିଲା, ଆରେ, ଏ କାଉଟା ଆସିକି କୋଉଠୁ ପଡ଼ିଲା? ଗୀତା କାଉଟିକୁ ହାତରେ ଉଠେଇଲା ଆଉ ଗୋଟିଏ ଗଛ ମୂଳରେ ବସି ପଡ଼ି ସେ କାଉଟିକୁ ପାଣି ପିଆଇଲା। କାସ୍ ମୋ ପାଖରେ କିଛି ଖାଇବା ଜିନିଷ ଥାନ୍ତା, ତାହେଲେ ମୁଁ ତତେ ଖାଇବାକୁ ଖୁଆଇ ଦେଇଥାନ୍ତି। ଏତିକି କହିବା ମାତ୍ରେ ଗୀତା ସାମ୍ନାରେ ବହୁତ ସାରା ଖାଇବା ଆସି ପହଞ୍ଚିଗଲା। ଏହା ଦେଖି ଗୀତା ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଜଲ୍ଦି ଜଲ୍ଦି ସେ ଖାଇବା ନେଇ କାଉକୁ ଖୁଆଇଦେଲା। ସେତେବେଳେ ସେଇ ବାଟ ଦେଇ ଦୁଇଟି ଝିଅ ପିଲା ଯାଉଥିଲେ। ଗୀତା ଗୋଟିଏ କାଉ ଧରିଥିବାର ଦେଖି ହସି ହସି ସେମାନଙ୍କ ଭିତରୁ ଗୋଟିଏ ଝିଅ କହିଲା, ବାଃ, କି ଯୋଡ଼ି ମ, କାଳି ଝିଅ ସହିତ କଳା କାଉ, ବହୁତ ବଢିଆ ଯୋଡ଼ି। ଏତିକି କହି ସେ ଝିଅ ଦୁଇ ଜଣ ସେଠାରୁ ଚାଲିଗଲେ। ଆଉ ଏସବୁ ଶୁଣି ଗୀତା କାନ୍ଦିବାକୁ ଲାଗିଲା। ଏଇ ଦୁନିଆ ଖାଲି ସୁନ୍ଦର ଲୋକମାନଙ୍କୁ ହିଁ ଭଲ ପାଏ। କାସ୍ ମୁଁ ଯଦି ସୁନ୍ଦରୀ ହେଇଥାନ୍ତି, ତାହେଲେ ମତେ ବି ସମସ୍ତେ ଏମିତି ଭଲ ପାଉଥାନ୍ତେ। ଏତିକି କହିବା ମାତ୍ରେ ଗୀତା ବହୁତ ସୁନ୍ଦରୀ ଆଉ ଗୋରୀ ହେଇଗଲା। ଏହା ଦେଖି ସେ ମନକୁ ମନ କହିଲା, ଆରେ, ଇଏ କେମିତି ହେଲା? ମୁଁ ଏତେ ଗୋରୀ କେମିତି ହେଇଗଲି? ଯେତେବେଳେ ମୁଁ ଏଇ ପାଉଡର ମିଳିଛି, ସେତେବେଳେ ମୁଁ ଯାହା କହୁଛି ତାହା ସବୁ ହେଇଯାଉଛି। ଏଇଟା ଆଉ ଯାଦୁଇ ପାଉଡର ତ ନୁହେଁ? ଗୀତା ସେ ଯାଦୁଇ ପାଉଡରକୁ ନେଇ ବହୁତ ଖୁସି ହେଇଗଲା ଆଉ ପାଉଡରଟିକୁ ଧରି ଘରକୁ ବାହାରି ପଡ଼ିଲା। ରାସ୍ତାରେ ତାକୁ ଜଣେ ବୁଢ଼ା ବାବା ଦେଖାଗଲେ। ସେ ଗୋଟିଏ କୋଣରେ ବସି ଲୋକମାନଙ୍କୁ ଖାଇବାକୁ ମାଗୁଥିଲେ। ଗୀତା ବାବାଙ୍କ ପାଖକୁ ଚାଲିଗଲା ଆଉ କହିଲା, ବାବା, ତମର କଣ ଘର ନାହିଁ? ତମେ ଏଠି କଣ କରୁଛ? ଝିଅ, ମୋ ପିଲାମାନେ ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ବହୁତ ଦିନ ହେଲା ଭୋକିଲା ଅଛି। ଏତିକି ଶୁଣିବା ମାତ୍ରେ ଗୀତା ସେ ଯାଦୁଇ ପାଉଡରକୁ ବହୁତ ସାରା ଖାଇବା ଆଉ ଟଙ୍କା ମାଗିଲା ଆଉ ସେସବୁକୁ ବାବାଙ୍କୁ ଦେଇଦେଲା। ଏହା ଦେଖିକି ସେ ବାବା କହିଲେ, ଝିଅ, ଭଗବାନ ତୋର ମଙ୍ଗଳ କରନ୍ତୁ। ଏହାପରେ ଗୀତା ଘରକୁ ଚାଲିଗଲା। ଘରେ ପହଞ୍ଚିବା ମାତ୍ରେ ଗୀତାର ନୂଆ ରୂପକୁ ଦେଖି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତା ମା ତାକୁ ପଚାରିଲା, ଆଲୋ ଗୀତା, ତୁ ଏତେ ସୁନ୍ଦର କେମିତି ହେଇଗଲୁ? ଏବେ ଗୀତା ସବୁ କଥା ତା ମାଆକୁ କହିଲା। ଏହାପରେ ମଧୁ ତାକୁ ମଧ୍ୟ ବହୁତ ଭଲ ପାଇବାକୁ ଲାଗିଲା। ଏବେ ଗୀତା ସେ ଯାଦୁଇ ପାଉଡରକୁ ଘରର ଆବଶ୍ୟକ ଅନୁସାରେ ଖାଦ୍ୟ ସାମଗ୍ରୀ ଆଉ ଦରକାର ବେଳେ ପଇସା ମଧ୍ୟ ମାଗୁଥିଲା। ଏହାଦ୍ୱାରା ତାର ମା ଏବେ ସବୁବେଳେ ଖାଲି ଗୀତା ଗୀତା ହିଁ ହଉଥିଲା। ଗୀତା ମଧ୍ୟ ସେ ଯାଦୁଇ ପାଉଡର ସାହାଯ୍ୟରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଏସବୁ ଦେଖି ସୀତା କହିବାକୁ ଲାଗିଲା, ଏଇ ଯାଦୁଇ ପାଉଡର କାଳିକୁ ଯେବେଠୁ ମିଳିଛି, ତା ଗୋଡ଼ ଆଉ ତଳେ ଲାଗୁନି। ମା ବି ଏବେ ସବୁବେଳେ ଖାଲି ଗୀତା ଗୀତା ହଉଛି। ମତେ ହିଁ କିଛି ଗୋଟେ କରିବାକୁ ପଡିବ। ଯେକୌଣସି ପ୍ରକାରେ ହଉ, ଏଇ ଯାଦୁଇ ପାଉଡରକୁ ଗୀତା ଠାରୁ ଚୋରିବାକୁ ପଡିବ। ତା ପରଦିନ ଗୀତା ନିଜ ମା ସହିତ ବଜାର ଯାଇଥିଲା। ସେତେବେଳେ ସୀତା ସୁଯୋଗ ଦେଖି ସେ ଯାଦୁଇ ପାଉଡରକୁ ସେଠାରୁ ଚୋରେଇ ନେଲା। ଯେତେବେଳେ ମା ଆଉ ଗୀତା ଘରକୁ ଫେରିଲେ, ଗୀତା ନିଜ ଯାଦୁଇ ପାଉଡରକୁ ଆଣିବାକୁ ଗଲା, କାହିଁକି ନା ତାଙ୍କ ଘରକୁ ଗୋଟିଏ କାଳି ଆଉ ଗରିବ ଝିଅଟିଏ ସାହାଯ୍ୟ ପାଇଁ ଆସିଥିଲା। କିନ୍ତୁ ଗୀତାକୁ ସେ ଯାଦୁଇ ପାଉଡର ସେଠାରେ ଆଉ ମିଳିଲା ନାହିଁ। ସେ କହିଲା, ଆରେ, ମୋ ଯାଦୁଇ ପାଉଡର ଡବା ଆଉ କୁଆଡେ ଗଲା? ମୁଁ ଏବେ ସେ ଝିଅକୁ ସାହାଯ୍ୟ କେମିତି କରିବି? ସେତେବେଳେ ସୀତା ଡବା ବାହାର କଲା ଆଉ କହିଲା, ସେ ଯାଦୁଇ ପାଉଡର ଡବା ମୋ ପାଖେ ରହିବା କଥା। ଏବେ ଦେଖ ମୁଁ ତାକୁ କ'ଣ କ'ଣ ମାଗୁଛି। ଏତିକି କହିବା ମାତ୍ରେ ସୀତା ଯାଦୁଇ ପାଉଡରକୁ ବହୁତ ସାରା ସୁନା ଆଉ ଟଙ୍କା ମାଗିଲା। ଏସବୁ ଦେଖି ଗୀତା କହିଲା, ଦିଦି, ମତେ ସେ ଯାଦୁଇ ପାଉଡର ଡବା ଦେଇଦେ, ମୁଁ ଏ ଝିଅ ଲାଗି ଗୋଟେ ସୁନ୍ଦର ଚେହେରା ମାଗିବି। ମତେ କ'ଣ ତୋ ଭଳି ଭାବିଛୁ? ମୁଁ ଏଇ ଯାଦୁଇ ପାଉଡର ଡବା ଦେବିନି। ଆଉ ଏବେ ତ ମତେ ତତେ ବି ପାନେ ଦବାର ଅଛି। ରହ, ତତେ ଏବେ ପାନେ ଚଖଉଛି। ଏତିକି କହି ସୀତା ସେ ଯାଦୁଇ ପାଉଡର ଡବାକୁ ଗୀତାର ସୁନ୍ଦର ଚେହେରାକୁ ପୁଣି ଥରେ ଫେରେଇ ନେବାକୁ କହିଲା। ଏତିକି କହିବା ମାତ୍ରେ ସୀତାର ଚେହେରା ପୁରା କଳା ପଡ଼ିଗଲା, ଆଉ ସେ ସାହାଯ୍ୟ ପାଇଁ ଆସିଥିବା ଛୋଟ ଝିଅଟି ଗୋଟିଏ ସୁନ୍ଦର ପରୀରେ ପରିବର୍ତ୍ତିତ ହୋଇଗଲା। ଏବେ ସେ ପରୀଟି କହିଲା, ତମ ଦୁଇ ଭଉଣୀଙ୍କ ଭିତରେ କେତେ ଫରକ ଅଛି। ଜଣେ ଅନ୍ୟମାନଙ୍କର ସବୁବେଳେ ସାହାଯ୍ୟ କରୁଛି, ଆଉ ତୁ ଗୋଟେ ଦୁଷ୍ଟ ଆଉ ଈର୍ଷାଳୁ ଝିଅ। ପରୀ, ମୋ ଝିଅ ସୀତାକୁ ଏଥର କ୍ଷମା କରିଦିଅ, ଏଥିରେ ତାର କୌଣସି ଦୋଷ ନାହିଁ। ମୁଁ ହିଁ ତାକୁ ଛୁଆରୁ ଏମିତି ଗଢ଼ି ତୋଳି ଦେଇଛି। ଏସବୁ ଶୁଣିକି ସୀତା ମଧ୍ୟ କାନ୍ଦି କାନ୍ଦି କ୍ଷମା ମାଗିଲା, କିନ୍ତୁ ପରୀ କିଛି ବି କହିଲା ନାହିଁ। ଆଉ ସେତେବେଳେ ପରୀ, ତୁମେ ତୁମ ଯାଦୁଇ ପାଉଡର ନେଇଯାଅ, ଆଉ ଯଦି ପାରୁଛ ମତେ ମୋର ପୁରୁଣା ଚେହେରା ଫେରେଇ ଦିଅ, କିନ୍ତୁ ମୋ ଭଉଣୀର ଚେହେରା ଠିକ କରିଦିଅ। ଏତିକି ଶୁଣି ସୀତା ନିଜର ଭୁଲ ବୁଝିପାରିଲା ଆଉ ସେ ଗୀତାକୁ କ୍ଷମା ମାଗିଲା। ଏହାପରେ ପରୀ ସେ ଯାଦୁଇ ପାଉଡର ସାହାଯ୍ୟରେ ସୀତାର ଚେହେରାକୁ ମଧ୍ୟ ଠିକ୍ କରିଦେଲା। ଏବେ ପରୀଟି ସେ ଯାଦୁଇ ପାଉଡରକୁ ନିଜ ସାଥିରେ ନେଇ ସେଠାରୁ ଚାଲିଗଲା। ଏହାପରେ ସୀତା ଆଉ ଗୀତା ଦୁଇ ଭଉଣୀ ମିଳିମିଶି ନିଜ ମା ସହିତ ରହିବାକୁ ଲାଗିଲେ।